ଜୟ ଜଗନ୍ନାଥ ଆମ ରାଜ୍ୟ ଓଡ଼ିଶା ଏହାର ଇତିହାସରେ ଅନେକ ବୀରପୁରୁଷ ଓ ବୀରଙ୍ଗନାଙ୍କୁ ସବୁଦିନ ପାଇଁ ଅମର କରିଦେଇଛି ସେମାନଙ୍କର ତ୍ୟାଗ ବଳିଦାନ ଦେଶପ୍ରେମ କୋଟି କୋଟି ଓଡ଼ିଆଙ୍କ ଜନମାନସରେ ଗଭୀର ଭାବରେ ରେଖାଙ୍କିତ କରିଛି ସେହି ବୀର ଓଡ଼ିଆଙ୍କ ମଧ୍ୟରେ ସହିଦ ବାଜିରାଉତଙ୍କର ସ୍ଥାନ ଅନନ୍ୟ ଓ ସବୁଠାରୁ ভিন্ন এবং স্বতন্ত্রতা রয়েছে কেবল ওড়িশা নুহে সারা ভারতের কনিষ্ঠতম স্বাধীনতা সংগ্রামী ভাবে মাতা বীর বাড়কঙ্কর জীবনী স্বল্প থাইপরে হুয়েত তাঁকর বীরত্বর গাথা ইতিহাসের গোটি কিংবা দুইটি পৃষ্ঠার সীমাবদ্ধ হয়ে পড়ে কিন্তু সেই বীরত্বর গাথ ভবিষ্যত পিঠি ব্রিটিশ সরকার বিরোধের পাই লক্ষ লক্ষ বাজিরাউত সৃষ্টি করার ଏହା ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣାଦାୟକ ଥିଲା ଆମେ ପ୍ରତିବର୍ଷ ସେହି ବୀର ବାଳକ ବାଜିରାଉତଙ୍କର ଜୟନ୍ତୀ ତଥା ତୀରଦାନ ଦିବସରେ ଶ୍ରଦ୍ଧାଞ୍ଜଳି ଦେଇଥାଉ ମୁଁ ବ୍ୟକ୍ତିଗତ ଭାବେ ମୋ ଶ୍ରଦ୍ଧାଞ୍ଜଳି ମଧ୍ୟ ଅନେକ ସମୟରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଏ କିନ୍ତୁ ପ୍ରଥମ ଥର ପାଇଁ ଆଜି ରାଜ୍ୟର ଶାସନ ମୁଖ୍ୟ ଭାବେ ସାଢ଼େ ଚାରି କୋଟି ଓଡ଼ିଆଙ୍କର ସହିତ ଆଜିର ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଉଣେଇଶହ ଛବିଶ ମସିହା ଆଜିର ଦିନରେ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମରେ ଯାହାକି ଆମର ଏ ଫାଉଣ୍ଡେସନ୍ର ସଭାପତି ମହୋଦୟ ଏ ବିଷୟରେ ନୀଳକଣ୍ଠପୁର ବାବଦରେ ଏଠି ଉଲ୍ଲେଖ କରୁଥିଲେ ଏକ ଗରିବ ଖଣ୍ଡାୟତ ପରିବାର ଜନ୍ମ ହୋଇଥିଲେ ଆମ ସମସ୍ତଙ୍କର ଅତି ଆପଣାର ସେହି ଓଡ଼ିଆ ବିର ପୁତ୍ର ବରପୁତ୍ର ଶ୍ରୀ ବାଜିରାଉତ ପିଲାଟି ଦିନୁ ସେ ପିତାଙ୍କୁ ହରାଇଥିଲେ ଲୋକଙ୍କ ଘରେ କାମ କରି ମାଆ ପୁଅ ଦୁଃଖ କଷ୍ଟେ ତାଙ୍କ ପରିବାରଙ୍କର ଗୁଜୁରାଣ ମେଣ୍ଟ ଗୁଜୁରାଣ ମେଣ୍ଟାଉଥିଲେ ବାଜିରାଉତ ବ୍ରାହ୍ମଣୀ ନଦୀର ଡଙ୍ଗା ଚଳାଇ ଅନ୍ୟ ସାଧାରଣ ପରିବାର ପରି ନିଜର ଜୀବନକୁ ମଧ୍ୟ ସେ ମେଣ୍ଟାଉଥିଲେ ସେତେବେଳେ ଇଂରେଜ ସରକାର ତାଙ୍କ ଶାସନ ପ୍ରଣାଳୀକୁ ସହଜ କରିବା ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ ଗୋଟିଏ ହେଲା ମଗ ମୋଗଲବନ୍ଦୀ ଅଞ୍ଚଳ ମୋଗଲବନ୍ଦୀ ଅଞ୍ଚଳ ଆଉ ଗୋଟିଏ ହେଲା ଗଡ଼ଜାତ ଅଞ୍ଚଳ ଏହାକୁ ସେ ନାମିତ କଲେ ଏବଂ ବିଶେଷ କରିକି ଗଡ଼ଜାତ ଅଞ୍ଚଳର ରାଜାମାନେ ଇଂରେଜ ସରକାରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ପ୍ରଜାମାନଙ୍କୁ ଶୋଷଣ କରିବା ଆରମ୍ଭ କରିଦେଲେ ରାଜ କର୍ମଚାରୀମାନଙ୍କର ଦୌରାତ୍ମ୍ୟରେ ଲୋକମାନେ ଅତିଷ୍ଠ ହୋଇ ଉଠିଲେ ସମୟ ସମୟ ଗଡ଼ଜାତ ଅଞ୍ଚଳରେ ଏହି ଶୋଷଣ ଏବଂ କୋଷଣର ଫଳସ୍ୱରୂପ ପୁଞ୍ଜିଭୂତ ଅସନ୍ତୋଷ ବୃଦ୍ଧି ପାଇ ଏକ ବିସ୍ଫୋରଣ ରୂପ ନେଉଥିଲା କିନ୍ତୁ ରାଜାମାନେ ଇଂରେଜ ସରକାରଙ୍କର ସାହାଯ୍ୟରେ ତାକୁ କଳେ ବଳେ କୌଶଳେ ଏ ଯେଉଁ ବିଦ୍ରୋହ ଚାଲିଥିଲା ଅନ୍ୟାୟ ବିରୁଦ୍ଧରେ ସେଥିରେ ତାଙ୍କୁ କୌଶଳକ୍ରମେ ପୁଣି ଦବନ ମଧ୍ୟ କରୁଥିଲେ ଅନ୍ୟାୟ ଅତ୍ୟାଚାର ଦୂର କରି ଦେଶକୁ ସ୍ୱାଧୀନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଧୀରେ ଧୀରେ ଏକ ନୂତନ ଆଶା ଏବଂ ଉଦ୍ଦୀପନା ସୃଷ୍ଟି ହେଲା ଏବଂ ଧୀରେ ଧୀରେ ମଧ୍ୟ ଏହା ସମସ୍ତଙ୍କ ମଧ୍ୟରେ ବ୍ୟାପ୍ତ ହେଲା ଏବଂ ଉଣେଇଶହ ସଇଁତିରିଶ ମସିହା ଢେଙ୍କାନାଳ ଗଡ଼ଜାତରେ ରାଜା ଶଙ୍କର ପ୍ରତାପଙ୍କ ଅତ୍ୟାଚାରୀ ଶାସନ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା ଏହି ଆନ୍ଦୋଳନର ନେତୃତ୍ୱ ନେଉଥିଲେ ସେ ଅଞ୍ଚଳର বীর সংগ্রামী বৈষ্ণব পট্টনাক এবং প্রজামণ্ডল আন্দোলন বরিষ্ঠ অন্যান্য সমস্ত নেতৃস্তরীয় ব্যক্তিত্ব ঢেকানা জেলার ভুবন গ্রাম লা আন্দোলন কেন্দ্রস্তরী ভুবন ঠার এই আন্দোলন কার্যপন্থা এবং অনেক সময় সেই স্বাধীন চেতা সংগ্রামী সহিত যেতবে আগামী দিনের ଇଏ ସ୍ୱାଧୀନତା ପାଇଁ ଏବଂ ଯେଭଳି ଭାବରେ ଅତ୍ୟାଚାର କରାହେଉଥିଲା ତାହା ଉପରେ ବିଭିନ୍ନ ସମୟରେ ଯେଉଁ ଆଲୋଚନା ହେଉଥିଲା ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ବହୁତ ବଡ଼ ବଡ଼ ଲୋକ ସେମାନେ ବୟସ୍କ ଲୋକମାନେ ବସିକି ଯେତେବେଳେ ଆଲୋଚନା କରୁଥିଲେ ସେହି ସମୟରେ ସେହି ବାର ବର୍ଷର ବାଳକ ବାଜି ରାଉତ ମଧ୍ୟ ସେହି ପ୍ରଜାମଣ୍ଡଳ ଆନ୍ଦୋଳନରେ ଜଣେ ସକ୍ରିୟ କର୍ମୀ କର୍ମୀ ହିସାବରେ ସେଇଠି ସେ କାର୍ଯ୍ୟ କରୁଥିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ସେ ବାଳକ କିଭଳି ଭାବରେ ଖେଳିବ ସାଙ୍ଗସାଥି ସହିତ ମିଶିବ ବୁଲିବ ଖୁସି ମନେଇବ ସେ ସମୟରେ ସିଏ ଏଭଳି ପ୍ରଜାମଣ୍ଡଳ ଆନ୍ଦୋଳନରେ ସେ ଜଣେ ସଦସ୍ୟ ହିସାବରେ କାମ କଲେ ଏବଂ ଖେଳିବା ବଦଳରେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ସିଏ ବୟସ୍କ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ପ୍ରଜାମଣ୍ଡଳରେ ଆନ୍ଦୋଳନ ବାବଦରେ ସେ ସକ୍ରିୟ କର୍ମୀ ହିସାବରେ ସେଠି କାମ କରୁଥିଲେ ये बड़े विचित्र लगुला बहुत बड़ा गोटे आश्चर्य कथा से दिन थोड़ा उन्नीसश अठती मसीहा अक्टोबर मस एगार तारीख जहाँ सभापति महाशय उल्लेख से गोटे कालरत्रि था प्रजा मेड़ आंदोलन संग्रामी मान दमन करवाई राजा शंकर प्रताप को अनुरोध में जो व्यवस्थित या भा पुलिस बाहन से पुलिस बाहन को भुवन को पठागला এবং পূর্ব যোজনা অনুসারে সেটি আরম্ভ লাঠি চার্জ প্রহার অত্যাচার এবং লীলা অতর্কিত আক্রমণের প্রতিরোধ করার লোক কে প্রস্তুত রাতির সুযোগ নেই শহশ সংগ্রামী তুরন্ত সেটি একত্রিত হয়ে পুলিশ কু খুব কম সময় ভিতরে পাল্টা আক্রমণ করে সমস্ত দেহরে লা সতসিংহর বড় বেক কোটি যাও পছ শাসন এবং ইংরেজ শাসন লোভ করবে ইয়ে প্রকার বজ্র শপথ নেই সে প্রত্যামণ করে ইংরেজ সে পুলিশ বাহিনী উপরে যদি আপনার আম ভিডিওটি ভাল লাগিলা চ্যানেল লাইক সেয়ার ও সবসক্রাইব করা জমা বি ভুলো না